ଆଜି ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତ, ଆଜିଠୁ ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 11:30 ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗସ୍ତ ଅବସରରେ ଏସିଆନ୍ ହାର୍ଟ ଇନ୍ଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଡକ୍ଟର ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ସ୍ଥାପିତ ଏସିଆନ୍ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ମାଟିର ଝିଅ ପାଇଁ ଆଜି ସାକାର ହେଲା ପ୍ରାୟ 90 ବର୍ଷ ତଳର ସ୍ୱପ୍ନ। ବହୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ବୋଲି ଏକ୍ସପ୍ରେସ୍ ଟ୍ରେନ୍ ଦେଖିଲେ ମୟୂରଭଞ୍ଜ ଶାଶୁଘର ଗାଁ ଅଞ୍ଚଳର ଲୋକେ। ଆଜି ରାଷ୍ଟ୍ରପତି ନିଜ ହାତରେ ଲୋକାର୍ପଣ କରିଛନ୍ତି 2 ଏକ୍ସପ୍ରେସ୍ ଓ 1 ମେମୋ ଟ୍ରେନ୍। ଖାଲି ଲୋକାର୍ପଣ କଲେନି, ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କୁ ସାଙ୍ଗରେ ଟ୍ରେନ୍ରେ ବସାଇ 32 କିଲୋମିଟର ଯାତ୍ରା କଲେ। ବହୁଚର୍ଚ୍ଚିତ ନ୍ୟାସନାଲ୍ ହେରାଲ୍ଡ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାୟ 752 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଅନୁସନ୍ଧାନକାରୀ ଏଜେନ୍ସି ଆସୋସିଏଟେଡ୍ ଜର୍ନାଲ୍ ଲିମିଟେଡ୍ ଏବଂ ୟଙ୍ଗ୍ ଇଣ୍ଡିଆ 751.9 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏହା ମଧ୍ୟରେ ଦିଲ୍ଲୀ ଏବଂ ମୁମ୍ବାଇ ନ୍ୟାସନାଲ୍ ହେରାଲ୍ଡ ହାଉସ୍ ସମେତ ଲକ୍ଷ୍ନୌସ୍ଥିତ ନେହେରୁ ଭବନରେ ସାମିଲ ରହିଛି। 2024 ଜାନୁଆରୀ 22 ଅଯୋଧ୍ୟାର ଶ୍ରୀରାମ ମନ୍ଦିର ହେବ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା। ଏହାକୁ ଦୃଷ୍ଟିରେ ରଖି ରାମ ମନ୍ଦିର ପୂଜାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ପୂଜାରୀ ହେବା ଲାଗି ଆବେଦନ କରିଛନ୍ତି 3,000+ ପ୍ରାର୍ଥୀ। ଏହାକୁ ମନିଟର କରିବା ଲାଗି 3 ଜଣିଆ କମିଟି ଗଠନ ହୋଇଛି। ଅନେକ ଆଶା ଓ ସମ୍ଭାବନା ନେଇ ଭୁବନେଶ୍ୱରରେ ଫିଫା ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟରେ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଖେଳୁଥିବା ଭାରତୀୟ ଟିମ୍କୁ ଶକ୍ତ ଝଟକା ଲାଗିଛି। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଫୁଟବଲ ଟିମ୍ ପରାଜୟ ସ୍ୱାଦ ଚାଖିଛି। ଅପେକ୍ଷାକୃତ ଶକ୍ତିଶାଳୀ ତଥା ଫିଫା ର୍ୟାଙ୍କିଙ୍ଗରେ 61 ନମ୍ବର ସ୍ଥାନରେ ଥିବା କତାର 3-0 ଗୋଲ୍ରେ ଭାରତକୁ ହରାଇଛି।